ପ୍ରଥମ ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ପାଖରେ ମୁଁ ଜାଣିଛି ବହୁତ ସମୟ କମ୍, ତେଣୁ ମୋତେ କିଛିଟା ସମୟ ଦିଅନ୍ତୁ, ମୋ ଭିଡ଼ିଓ ପୁରା ଦେଖନ୍ତୁ ଆଉ ମୋ କାହାଣୀ ଟିକେ ଶୁଣନ୍ତୁ, ତାପରେ ଆପଣ ବିଚାର କରିବେ। ଆଉ ଆଉ ଆମେ ତ ସମସ୍ତେ ଜାଣିଛେ କିଏ ଧନୀ, କିଏ ଗରିବ, କିଏ ମିଡ଼ିଲ୍ କ୍ଲାସ୍। ମୁଁ ତ ଭାବେ ମୁଁ ଆ ଭିତରୁ କେଉଁଟା ନୁହେଁ। ଭଗବାନ ତଥାପି ଯେଉଁଥିରେ ରଖିଛନ୍ତି ସେତିକିରେ ଖୁସି ହୁଏ। ତେଣୁ ସେଇଠୁ କେୟାରକୁ ଟିକେ ଉଠେଇମି, ମୋ ସ୍ୱାମୀକୁ ଟିକେ କେମିତି ସ୍ୱଚ୍ଛଳ କରିମି, ସେଥିପାଇଁ ସବୁବେଳେ ଚିନ୍ତା କରେ। ଆଉ ଭାବେ ମେସିନ୍ ପକେଇବି, ଛୁଆମାନଙ୍କୁ ଟ୍ୟୁସନ୍ କରିମି, ଦେଶୀ କୁକୁଡ଼ା ରଖିମି, ଯାହା ବି ହଉ ମୋ ଦିମାଗରେ ସବୁବେଳେ ଖାଲି ଘୁରି ବୁଲୁଥାଏ କେୟାରକୁ ଟିକେ ସ୍ୱଚ୍ଛଳ କରିମି, ସ୍ୱାମୀଙ୍କୁ ଟିକେ ହେଲ୍ପ କରିମି, ଆମେ କେମିତି ଟିକେ ଭଲରେ ଚଳିବା, ଭଲରେ ରହିବା। ତେଣୁ ଭାବେ, ତାପରେ ଭାବ ଆଜିକୁ ହେଇଗଲାଣି 5-6 ବର୍ଷ ହେଲାଣି ମୋ ମୋବାଇଲଟା। ସବୁଦିନ ଖାଲି ଭିଡ଼ିଓ ଦେଖେ, 50% ଡାଟା ଦେଖେ ଆଉ 50% ରଖେ, ମୋ ସ୍ୱାମୀ ଆଉ ଛୁଆ ଆସିଲେ ଦେଖିବେ। ତାପରେ ଭାବିଲି ଯେ ଦେଖିଲି ୟୁଟ୍ୟୁବ୍ ଏମିତି ଗୋଟେ ପ୍ଲାଟଫର୍ମ ଯେଉଁଥିରେ କେବଳ ପଇସା ଇନକମ୍ କରିହୁଏ, କିନ୍ତୁ ପଇସା ଇନଭେଷ୍ଟ କରତେ ହୁଏ ନାହିଁ। ସେଥିପାଇଁ ସାହସ ଜୁଟେଇକି ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ କରୁଛି। ଜାଣେ ନା କେତେ ଜୋର ଆପଣମାନଙ୍କୁ ପସନ୍ଦ ଆସିବ। ମୋର ଚ୍ୟାନେଲ୍ ନାଁ ହେଲା ଜୟପ୍ରକାଶ ସାହୁ। ଆପଣମାନେ ମୋ ଚ୍ୟାନେଲ୍କୁ ଯାଆନ୍ତୁ, ସେଇଠି ଦେଖନ୍ତୁ। 40-45ଟା ଭିଡ଼ିଓ ଅପଲୋଡ଼ କଲିଣି, ସର୍ଟ ଭିଡ଼ିଓ। ଏଇଟା ମୋର ପ୍ରଥମ ଲଙ୍ଗ୍ ଭିଡ଼ିଓ। ଏପର୍ଯ୍ୟନ୍ତ କେହି କମ୍ପ୍ଲେନ୍ କରିନାହାନ୍ତି ଆମ ରିଲେଟିଭ୍ କି ଆମ ସାହି ପଡ଼ିଶା ଯେ ତୁମ ବୋହୂ କି ତୁମ ଝିଅ କି ତୁମ ସ୍ତ୍ରୀ ଭିଡ଼ିଓ କରୁଛନ୍ତି। ଦେଖିବା ଆପଣମାନେ କେତେ ଜୋର ମୋତେ ସେୟାର ସବସ୍କ୍ରାଇବ୍ କରୁଛନ୍ତି, କେଉଁଦିନ ମୋ ପାଖକୁ ସେଇ କମ୍ପ୍ଲେନ୍ଟା ଆସିକି ପହଞ୍ଚୁଛୁ ଯେ ତୁ କେବେଠୁ ଭିଡ଼ିଓ କଲୁଣୁ। ଦେଖିବା। ଆଉ ମୁଁ କିଛିଟା ଶିଖିବି, ଆପଣମାନଙ୍କୁ କିଛି ଶିଖେଇବି। ମୁଁ ତ କେବେ ମୋ ଜୀବନର ପାଠ ପଢ଼ୁଥିବା ବେଳେ କେବେ ଭାଷଣ କି ଗୀତ ଗାଇବା ଏସବୁ କେବେ କରିନି। ମୁଁ ତ ଏବେ ବି ମୁଁ ଖାଲି ଥରୁଛି, ଭିଡ଼ିଓ ବନାଉଛି। ଆପଣମାନଙ୍କୁ କେତେ ପସନ୍ଦ ଆସିବ ତା ତ ଜାଣିନି, ଆପଣମାନେ ମୋ କଥାବାର୍ତ୍ତାରେ ଜାଣିପାରୁଥିବେ। ଆଉ ଆଉ ରହିଲା ଯେ ଗୋଟେ ଘରର ବୋହୂ ଭିଡ଼ିଓ ବନେଇବା କେତେ ଜୋର ଠିକ୍, କେତେ ଜୋର ଭୁଲ, ଆପଣମାନେ ନିହାତି କମେଣ୍ଟ କରି କହିବେ କି ଆମେ ଗୃହିଣୀମାନେ ଘରେ ରହୁଛେ, ଭିଡ଼ିଓ ବନେଇବା କି ନାହିଁ, ନିହାତି କମେଣ୍ଟ କରିବେ। ଆମେ ଗାଁରେ ରହୁଛେ, ତଥାପି ସାହସ କରିକି ଭିଡ଼ିଓଟେ କରୁଛି। ତାପରେ ଦେଖିବା, ଆପଣମାନେ କମେଣ୍ଟ ତ କରିବେ। ଘର ଲୋକ ତ ମା ମୋର ଦେଖନ୍ତି, କୁହନ୍ତି ତୁ ଖାଲି ଯେଟା ରାନ୍ଧୁଛୁ, ଯେଟା ଖାଉଛୁ, ଖାଲି ଫଟୋ ଉଠାଉଛୁ। ମୁଁ କିଛି ମାନେ ବୁଝେଇ ପାରେନି ଯେ କିସ କହିକି ବୁଝେଇବି ଯେ ମୁଁ ଭିଡ଼ିଓ କରୁଛି କି ଲୋକମାନେ ଦେଖିବେ କି ଆମର ଏଥିରୁ ପଇସା ରୋଜଗାର ହେବ, କିଛି କହିପାରେ ନା। ତେଣୁ ଦେଖିବା କ'ଣ ହେଉଛି। ଆପଣମାନେ ନିହାତି କମେଣ୍ଟ କରି କହିବେ ମୋ ଭିଡ଼ିଓ କେମିତି ଲାଗୁଛି। ରହିଲି, ଜୟ ଜଗନ୍ନାଥ।